ଅଛି ଅଙ୍ଗନବାଡ଼ି କେନ୍ଦ୍ର ନା ମିଳୁଛି ପୁଷ୍ଟିକର ଖାଦ୍ୟ, କୁଡ଼ିଆ ଘରେ ଚାଲିଛି ଶିଶୁଙ୍କ ଶିକ୍ଷା ଗ୍ରହଣ। ପାଞ୍ଚ ବର୍ଷ ତଳୁ ଅଧା ଗଡ଼ା ହୋଇ ପଡ଼ି ରହିଛି ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ବଡ଼ପଡ଼ା ଗାଁର ମିନି ଅଙ୍ଗନବାଡ଼ି କେନ୍ଦ୍ର। 2016 ଆରମ୍ଭ ହୋଇଥିଲା ଅଙ୍ଗନବାଡ଼ି ନିର୍ମାଣ କାର୍ଯ୍ୟ, ହେଲେ ବିଭାଗୀୟ ଆନ୍ତରିକତା ଅଭାବରୁ ଏଯାଏ ଅଙ୍ଗନବାଡ଼ି କେନ୍ଦ୍ର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିନାହିଁ। ଅଙ୍ଗନବାଡ଼ି ଦିଦି ବାରଣ୍ଡାରେ ରୋଷେଇ କରିକି ଦେଉଛନ୍ତି ପିଲାମାନଙ୍କୁ। ପିଲାମାନେ ସେଠି ବସିବା ପାଇଁ ବି ଅସୁବିଧା ଅଛି, ତାଙ୍କର ଖେଳକୁଦ ବୋଲି କିଛି ନାହିଁ। ପିଲାମାନେ ତ ବାରଣ୍ଡାରେ ପାଣି ପବନ ଯେତେବେଳେ ବର୍ଷା ହେଉଛି ସେ ପାଣି ପବନରେ ମଧ୍ୟ ପିଲାମାନେ ଅସୁବିଧା ହେଉଛି। ସେ ଯଦି ଅଙ୍ଗନବାଡ଼ି ଘରଟା କମ୍ପ୍ଲିଟ୍ କରିଦେଇଥିଲେ ପିଲାମାନଙ୍କ ପାଇଁ ସୁବିଧା ହୋଇଥାନ୍ତା। 57 ଜଣ ଶିଶୁଙ୍କ ପାଇଁ 5,00,000 ଟଙ୍କା ବ୍ୟୟରେ ଅଙ୍ଗନବାଡ଼ି ଗୃହର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା, ହେଲେ ଦୀର୍ଘ 5 ବର୍ଷ ହେବ ଗୃହ ନିର୍ମାଣ ଦିଗରେ କୌଣସି ପଦକ୍ଷେପ ନେଉନି ପ୍ରଶାସନ। ଏ ସମ୍ପର୍କରେ କିନ୍ତୁ ପ୍ରତିକ୍ରିୟା ରଖିବାକୁ ଉଚିତ ମନେ କରିନାହାନ୍ତି ସିଡିପିଓ। ଅନ୍ୟପଟେ ଏହାର ତଦନ୍ତ ସହ ଗୃହ ନିର୍ମାଣ ଶୀଘ୍ର ଶେଷ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ବାହାରେ ବସିକି ପାଠ ପଢ଼ାଉଛନ୍ତି କି ବାହାରେ ରୋଷେଇ କରୁଛନ୍ତି, ପାଣି ପବନରେ ବେଶୀ ଅସୁବିଧା ହେଉଛି, ପଢ଼ାଇବାକୁ ବି ଅସୁବିଧା ହେଉଛି କି ରୋଷେଇ କରିବାକୁ ବି ଅସୁବିଧା ହେଉଛି। ଯେ ସରକାର ଆମକୁ ଅଙ୍ଗନବାଡ଼ି ଘର ନିହାତି ଦେବାର ଅଛି। 2016 ଷ୍ଟାର୍ଟ ହେଇକି ଏବେ ପର୍ଯ୍ୟନ୍ତ କିଛି ହେଇନି, ହଦା ପଡ଼ୁଛି ସେଇଟା। ସେ ଘର ଦ୍ୱାର ହେଲେ ଟିକେ ଭଲ ହେଇଥାନ୍ତା, ଆଉ ଆମ ପିଲାମାନେ ବି ବସିବା ପାଇଁ ବି ହଇରାଣ ହେଉଛନ୍ତି। ମୁଁ କେଉଁଟା ହେଲେ ମାନେ ପଢ଼ାଇବା ପାଇଁ ବସିକି କେଉଁଟା ଖେଳକୁଦ କରିବା ପାଇଁ ବି ଚାହୁଁଛି, ହେଲେ ମୁଁ ସେ କରିପାରୁନି। ସେଇଟା ମାନେ ବସିବା ପାଇଁ ତ ଅସୁବିଧା, ସେ ପିଲାମାନେ କେମିତି ବସିକି ସେମାନେ ସେଠି ସାଇଲେଣ୍ଟରେ ବସ ବୋଲି କହିଲେ ବି ବସି ହେଉନି, ଆଉ ରୋଷେଇ କରିବାଟା ବି ବାହାରେ ହେଉଛି, ମାନେ ପାଣି ପବନ ହେଲେ ମୁଁ କେମିତି ହଇରାଣ ହେଉଛି, ଆଉ ଜିନିଷପତ୍ର ବି ରଖବାର ବି ଜାଗା ନାହିଁ, ବହୁତ ହଇରାଣ ରହୁଛି। ଶିଶୁଙ୍କ ସ୍ୱାସ୍ଥ୍ୟ ଓ ଶିକ୍ଷା ପାଇଁ ସରକାର ବହୁ ଯୋଜନା କରୁଛନ୍ତି, ହେଲେ ବିଭାଗୀୟ କର୍ମଚାରୀଙ୍କ ଉଦାସୀନତା ପାଇଁ ସବୁ ବାଟବଣା ହେଉଛି। ଏଥିପ୍ରତି ସରକାର କେବେ ଦୃଷ୍ଟି ଦେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ମାଲକାନଗିରିରୁ ଜଗନ୍ନାଥ ଦଳାଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।